ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ବିକାଶ ମନ୍ତ୍ର କାର୍ଯ୍ୟକ୍ରମକୁ। ଶ୍ରୋତା ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେମାନେ ଜାଣିବା ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସମ୍ପର୍କରେ। ଶ୍ରୋତା ବନ୍ଧୁ, ଭାରତର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମ୍ମୁଖୀନ ହେଉଥିବା ଗ୍ରାମୀଣ ସ୍ୱାସ୍ଥ୍ୟ ସେବା ହେଉଛି ସବୁଠାରୁ ବଡ଼ ଆହ୍ୱାନ। ଗ୍ରାମାଞ୍ଚଳରେ 70%ରୁ ଅଧିକ ଜନସଂଖ୍ୟା ଏବଂ ସ୍ୱାସ୍ଥ୍ୟ ସୁବିଧାଗୁଡ଼ିକ ନିମ୍ନ ସ୍ତରର ରହୁଥିବାରୁ ମୃତ୍ୟୁହାର ମଧ୍ୟ ଅଧିକ ହୋଇଥାଏ। ଗ୍ରାମୀଣ ଭାରତରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଅନେକ ପ୍ରଚେଷ୍ଟା ମଧ୍ୟ ଭାରତ ସରକାରଙ୍କ ଦ୍ୱାରା କରାଯାଉଛି। ସ୍ୱାସ୍ଥ୍ୟସେବା ପ୍ରତ୍ୟେକ ବ୍ୟକ୍ତିଙ୍କର ଅଧିକାର, କିନ୍ତୁ ଗୁଣାତ୍ମକ ଭିତ୍ତିଭୂମିର ଅଭାବ, ଯୋଗ୍ୟ ଚିକିତ୍ସା ଅଧିକାରୀଙ୍କ ଅଭାବ ଏବଂ ମୌଳିକ ଔଷଧ ଓ ଚିକିତ୍ସା ସୁବିଧା ନ ପାଇବା ଭାରତର ଜନସଂଖ୍ୟାର 60% ପର୍ଯ୍ୟନ୍ତ ପହଞ୍ଚିବାରେ ବାଧା ସୃଷ୍ଟି କରିଥାଏ। ଶ୍ରୋତା ବନ୍ଧୁ, ତେବେ ରୋଗର ବିସ୍ତାରକୁ ନିୟନ୍ତ୍ରଣ କରିବା ଏବଂ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ସୁବିଧା ଅଭାବରୁ ମୃତ୍ୟୁହାରର ବୃଦ୍ଧି ହାରକୁ ହ୍ରାସ କରିବା ପାଇଁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ତେବେ ଶ୍ରୋତା ବନ୍ଧୁ, ଏହି ଗ୍ରାମୀଣ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଏହି ବିଷୟରେ ଆଲୋଚନା କରିବା ନିମନ୍ତେ ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଡକ୍ଟର ସରୋଜ କୁମାର ମିଶ୍ର, ଯିଏକି ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଟନ୍ତି। ସାର୍ ନମସ୍କାର। ସାର୍, ଆଜି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାର୍, ଆଜିର ଆମର ଯେଉଁ ବିଷୟବସ୍ତୁଟି ରହିଛି ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ତା ସମ୍ପର୍କରେ, ତେବେ ମୋର ପ୍ରଥମ ପ୍ରଶ୍ନଟି ହେଉଛି ଯେ ଗ୍ରାମାଞ୍ଚଳର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହୁଛି ତାକୁ ଉନ୍ନତ କରିବା ନିମନ୍ତେ କେଉଁ ସବୁ ପଦକ୍ଷେପ ମାନ ନିଆଯାଉଛି ସେ ବିଷୟରେ ଟିକେ ଆମ ଶ୍ରୋତା ବନ୍ଧୁମାନଙ୍କୁ ଜଣାଇବେ। ସମ୍ପ୍ରତି ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଗୁଡ଼ାଏ ସୁଧାର ଆସିଛି। ପ୍ରଥମ କଥା ହେଲା, ଯେଉଁଠି ଆଗରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା ଗ୍ରାମାଞ୍ଚଳରେ, ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୂପେ ପରିଗଣିତ କରି ସେଠାରେ ଅତିକମ୍ରେ 4 ବିଶେଷଜ୍ଞ ପଦବୀ ସୃଷ୍ଟି କରାଯାଇଛି। ତା ବ୍ୟତୀତ ଆହୁରି 2 ଆସିଷ୍ଟାଣ୍ଟ ସର୍ଜନ ଏବଂ ଜଣେ ଆୟୁଷ ଡକ୍ଟର ମଧ୍ୟ ବ୍ୟବସ୍ଥା ଅଛି। ପାଖାପାଖି 100,000 ଜନସାଧାରଣ ବିଶିଷ୍ଟ ଗୋଟିଏ ଅଞ୍ଚଳରେ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ପ୍ରତିଷ୍ଠା ହୋଇଥାଏ। ତାପରେ ପରେ ପାଖାପାଖି 10,000-15,000 ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ଗୋଟିଏ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ହୋଇଛି, ଯାହାକୁ ଆମେ ବର୍ତ୍ତମାନ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ବୋଲି କହୁ। ସେହି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ଜଣେ MBBS ଡାକ୍ତର, ଜଣେ ଆୟୁଷ ଡାକ୍ତର, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ ସହକର୍ମୀ ଷ୍ଟାଫ୍ମାନେ ମଧ୍ୟ ଥାଆନ୍ତି। ଏତିକୁ ଛାଡ଼ିଦେଲେ 5,000 ପପୁଲେସନ୍ ଭିତରେ ଗୋଟେ ଗୋଟେ 5,000 ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳକୁ ନେଇ ଗୋଟେ ଗୋଟେ ସବ୍ସେଣ୍ଟର ବା ସ୍ୱାସ୍ଥ୍ୟ ଉପକେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି, ଯେଉଁଥିରେ କି ଜଣେ ANM ସେ ତାଙ୍କର ସବୁ ଯେତିକି ଯୋଜନା ଆମର ଅଛି ସ୍ୱାସ୍ଥ୍ୟ ଯୋଜନା ହେଲ୍ଥ ପ୍ରୋଗ୍ରାମ ସେମାନେ ସେଗୁଡ଼ାକ ସବୁ ଇମ୍ପ୍ଲିମେଣ୍ଟ କରନ୍ତି। ତେଣୁ ମୁଖ୍ୟତଃ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥାରେ ଆମର ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ଆରମ୍ଭ ହେବା ପରେ ସ୍ୱାସ୍ଥ୍ୟ ସେବାରେ ଗ୍ରାମାଞ୍ଚଳରେ ବହୁତ ପରିବର୍ତ୍ତନ ଆସିଛି ଆଉ ବହୁତ ଉନ୍ନତି ବି ଆସିପାରିଛି। ସାର୍, ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହୋଇଥାଏ? ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ବେଳେବେଳେ କିଛି ଅସୁବିଧାର ସମ୍ମୁଖୀନ ହୋଇଥାଏ। ଯଦି ସେ ଅଞ୍ଚଳକୁ ଭଲ ରୂପେ ଗମନାଗମନର ବ୍ୟବସ୍ଥା ନାହିଁ, ତେବେ ରୋଗୀମାନଙ୍କର ଯିବା ଆସିବା ପାଇଁ ବହୁତ କଷ୍ଟ ହୋଇଥାଏ। ଆଉ ସ୍ୱାସ୍ଥ୍ୟକର୍ମୀମାନେ ବେଳେବେଳେ ଯେତେବେଳେ ଗ୍ରାମାଞ୍ଚଳକୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କରିବାକୁ ଯାଆନ୍ତି, ସେ ଟୀକାକରଣ ହେଉ, ପରିବାର ନିୟନ୍ତ୍ରଣ ହେଉ, କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବଳିତ କାର୍ଯ୍ୟକ୍ରମ ଯିବା ପାଇଁ ବେଳେବେଳେ ବି ଅସୁବିଧା ହୋଇଥାଏ। ତେବେ ବର୍ତ୍ତମାନ ଯେହେତୁ ଗ୍ରାମାଞ୍ଚଳରେ ରାସ୍ତାଘାଟ ଏସବୁ ଗୁଡ଼ାକର ଉନ୍ନତି ପରିଲକ୍ଷିତ ହେଲାଣି, ତେଣୁ ସେସବୁ ଅଭାବ ଅସୁବିଧା ଆଉ ପ୍ରାୟ ରହିନାହିଁ। ଗମନାଗମନ ଯଦି ଅସୁବିଧା ରହିଥାଏ, ତାହେଲେ ମୁଖ୍ୟତଃ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ବା ଡାକ୍ତରମାନେ ସେମାନେ ସେ ଅଞ୍ଚଳଗୁଡ଼ାକୁ ଯିବା ପାଇଁ ନାପସନ୍ଦ କରନ୍ତି। ତେଣୁ ହ୍ୟୁମାନ ରିସୋର୍ସର ବେଳେବେଳେ ଅଭାବ ହୋଇଥାଏ। ତେଣୁ ଏଭଳି ପରିସ୍ଥିତିରେ କେବଳ ଏକମାତ୍ର ଅନ୍ତରାୟ ହେଉଛି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାରେ କେବଳ ଗମନାଗମନ। ତା ବ୍ୟତୀତ ଗୁଡ଼ାଏ ଜାଗାରେ ବି ଇଲେକ୍ଟ୍ରିସିଟି ନଥାଏ, ପାଣିର ସୁବିଧା ବି ନଥାଏ। ଆଉ ଏଭଳି ପରିସ୍ଥିତିରେ ଯଦି ଜରୁରୀକାଳୀନ ପରିସ୍ଥିତି ମାନେ ରୋଗୀ ଚିକିତ୍ସା ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ଯଦି ବିଜୁଳି ନଥିବ ବା ପାଣି ନଥିବ, ତାହେଲେ ନିଶ୍ଚିତ ଅସୁବିଧା ହେବ। କିନ୍ତୁ ବର୍ତ୍ତମାନ ସୁନ୍ଦରଗଡ଼ରେ ସେଭଳି ଆମର କୌଣସି ପରିସ୍ଥିତି ନାହିଁ, ଯେହେତୁ ଆମେ
ଆମର ଏଠି ଜାତୀୟ ସ୍ୱାସ୍ଥ୍ୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଅନୁକୂଳରେ ସବୁ ସୁବିଧା ଅଛି। ହ୍ୟୁମାନ ରିସୋର୍ସ, ଲଜିଷ୍ଟିକ୍ସ ଆଉ ଭିତ୍ତିଭୂମି ସୁଦୃଢ଼ ହୋଇଛି, ନୂଆ ବିଲ୍ଡିଂ ବି ତିଆରି ହୋଇସାରିଛି, ରାସ୍ତାଘାଟର ବି ଉନ୍ନତି ହୋଇଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାରେ କୌଣସି ପ୍ରକାର ଅସୁବିଧା ନାହିଁ। ସାର୍, ଆମ ଦେଶର ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୁଡ଼ିକରେ ପୂର୍ବ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅପେକ୍ଷା କେତେ ଦୂର ସୁଧାର ଆସିପାରିଛି ସେ ବିଷୟରେ ଟିକେ କହିବେ। ବର୍ତ୍ତମାନ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୂର୍ବାପେକ୍ଷା ବହୁତ ସୁଧାର ଆସିଛି। ଆଗରୁ ସାଧାରଣତଃ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେହେତୁ ଡାକ୍ତରଙ୍କ ପାଇଁ କ୍ୱାର୍ଟର ନଥିଲା, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ପାଇଁ କୌଣସି କ୍ୱାର୍ଟର ନଥିଲା, ଗମନାଗମନର ସୁବିଧା ନଥିଲା, ଲୋକଙ୍କୁ ଚିକିତ୍ସା କରିବା ପାଇଁ ଆବଶ୍ୟକ ଉପକରଣ ନଥିଲା, ପ୍ରଚୁର ପରିମାଣରେ ଆବଶ୍ୟକ ଔଷଧର ବି ଅଭାବ ଥିଲା। ତେଣୁ ଏହିସବୁ ଅସୁବିଧା ବହୁତ ବର୍ଷ ତଳେ ଥିଲା, ଯାହାଫଳରେ କି ଜଣେ ଲୋକ ନିଜର ଯଦି ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଅସୁବିଧା ଥାଏ ତେ ନିକଟସ୍ଥ ସହରକୁ କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଲା ପରେ ହିଁ ସେ ତାର ଚିକିତ୍ସା କରିପାରୁଥିଲା। କିନ୍ତୁ ବର୍ତ୍ତମାନ ଆମର ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ତଥା ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଗ୍ରାମାଭିମୁଖୀ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବା ପରେ ପରେ ଆମର ବର୍ତ୍ତମାନ ସେସବୁର ଅଭାବ ଆଉ କିଛି ନାହିଁ। ତେଣୁ ସ୍ୱାସ୍ଥ୍ୟ ଅବସ୍ଥାରେ ନିଶ୍ଚିତ ଭାବେ ଆମର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କର ସୁଧାର ଆସିପାରିଛି। ସାର୍, ଟେଲି ହେଲ୍ଥ ସିଷ୍ଟମ କ'ଣ ଗ୍ରାମାଞ୍ଚଳରେ, ଏହାର ଆବଶ୍ୟକତା କେତେ ଦୂର ରହିଛି? ଟେଲି ହେଲ୍ଥ ସର୍ଭିସ ବର୍ତ୍ତମାନ ଗ୍ରାମାଞ୍ଚଳରେ ଏକ ମୁଖ୍ୟ ଆକର୍ଷଣ, ଯେଉଁଠି ଗ୍ରାମାଞ୍ଚଳର ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ବିଶେଷଜ୍ଞମାନଙ୍କର